ଚର୍ଚ୍ଚାରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ସ୍ୱଚ୍ଛ ଗୁଜରାଟ ପାଇଁ ରାଜ୍ୟପାଳଙ୍କ ନିଆରା ପ୍ରୟାସ। ହାତରେ ଆବର୍ଜନା ସଫା କରିବାର ଫଟୋ ଏବଂ ଭିଡ଼ିଓ ଭାଇରାଲ। ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏହି ନାରା ଏବେ ଏକ ଅଭିଯାନରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନରୁ ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ଏବେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମହାତ୍ମା ଗାନ୍ଧୀଙ୍କର ଏହି ସ୍ୱଚ୍ଛତାର ମନ୍ତ୍ରକୁ ନିଆରା ଢଙ୍ଗରେ ପାଳନ କରୁଥିବା ଦେଖିବା ପାଇଁ ମିଳିଛି। December 16 ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ଗୁଜରାଟର ବିଦ୍ୟାପୀଠରୁ ସଫେଇ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଖୋଦ୍ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ନିଜେ ହାତରେ ଅଳିଆ ଆବର୍ଜନା ସଫା କରୁଥିବାର ଦେଖିବାକୁ ମିଳିଛି। ଏନେଇ କିଛି ଫଟୋ ମଧ୍ୟ ନିଜେ ରାଜ୍ୟପାଳ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ରାଜ୍ୟପାଳଙ୍କ ଆହ୍ୱାନରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇ ସ୍ୱଚ୍ଛତା ଉପରେ ଜୋର ଦେଇଛନ୍ତି। ବିଦ୍ୟାପୀଠରେ ଅଳିଆ ଆବର୍ଜନା ସଫା କରିବା ସହିତ ବୃକ୍ଷରୋପଣ ମଧ୍ୟ କରାଯାଉଛି। ସ୍ୱଚ୍ଛ ପରିବେଶ ଗଠନରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଖାଲି ଷ୍ଟାଣ୍ଡ ପୋଷ୍ଟ ଅଛି, ଷ୍ଟାଣ୍ଡ ପୋଷ୍ଟରେ ପାଇପ୍ ନାହିଁ, କିନ୍ତୁ ବିଲ୍ ହୋଇ କୋଟି କୋଟି ଟଙ୍କା ହଡ଼ପ ହୋଇଛି। ପାଣି ପାଉନ, ପିଇବା ପାଇଁ, ମେଡିକାଲ ଯିବା ପାଇଁ ରାସ୍ତାଘାଟ ନାହିଁ। ଏଇଭଳିଆ ବନ୍ୟାରେ ଯାଉଛି, କେତେ ଲୋକ ମରିଯାଉଛନ୍ତି, କେତେ ଲୋକ ବଞ୍ଚୁଛନ୍ତି। ଭୋଟ ଆସିଲା ଗଲା, ଭୋଟ ଦେଇ ସାର ଆମେ ଜିତିଲେ ଯାହା କରିବୁ। ଘର ପରେ ଘର ହେଉଛି, କିନ୍ତୁ ଗରିବ ଲୋକମାନେ ପାଉନାହାନ୍ତି। ପ୍ରତିଶ୍ରୁତି ପରେ ହୋଇଛନ୍ତି କି ପ୍ରତାରଣାର ଶିକାର ମନ୍ତ୍ରୀ, ବିଧାୟକ, ପ୍ରଶାସନର ଘୋଷଣା ହୋଇଛି କି ପାଣିର ଗାର। ଆମେ ଆସିବୁ, ଆପଣଙ୍କ ସହ ମିଶିବୁ, ଆଉ ଜବାବ ମାଗିବୁ। ଜବାବ ମାଗୁଛି ଓଡ଼ିଶା। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।